ନମସ୍କାର ସମସ୍ତଙ୍କୁ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ସକାଳର ନୂଆ ଗଳ୍ପ ପସରା। ଗଳ୍ପର ଶିରୋନାମା ଚରଖାର ଶିକ୍ଷା। ଏକ ଐତିହାସିକ ପୃଷ୍ଠଭୂମିକୁ ନେଇ ଗଳ୍ପଟି ଆଧାରିତ। ଏକ ସାଧାରଣ ମୁହୂର୍ତ୍ତ, ଏକ ନୀରବ ଶିକ୍ଷା ଓ ଏକ ଚରଖା, ଏହି ତିନୋଟି ଜୀବନ ଭରି ସେବାର ବୀଜ ବପନ କରିଥିଲା। ଏହି ସଂକ୍ଷିପ୍ତ କାହାଣୀ ଦର୍ଶାଏ ଯେ କିପରି ପ୍ରଚେଷ୍ଟା, ଧୈର୍ଯ୍ୟ ଓ ଦାୟିତ୍ୱବୋଧ ଭାଗ୍ୟ ଓ ଦୀର୍ଘପଥକୁ ଗଢ଼ି ଦେଇପାରେ। ଆସନ୍ତୁ ଶୁଣିବା ଗଳ୍ପ ଚରଖାର ଶିକ୍ଷା। ଏକ ସାଧାରଣ ପ୍ରଶ୍ନ ଓ ଏକ ସରଳ ଉତ୍ତର ରମାଦେବୀଙ୍କ ପାଇଁ ଏକ ଛୋଟ ଘଟଣା ହୋଇପାରେ, କିନ୍ତୁ ଏହା ତାଙ୍କ ଜୀବନକୁ ଏକ ନୂଆ ଦିଗ ଦେଇଥିଲା। ଏକ ଚରଖା ଓ ନୀରବ ଶିକ୍ଷା ତାଙ୍କ ପାଇଁ ଥିଲା ଅବିସ୍ମରଣୀୟ। ଖଦି କାଟୁଥିବାର ଦିନେ ଛୋଟ ରମାଦେବୀ ଗାନ୍ଧିଜୀଙ୍କୁ ଚରଖାରେ ଖଦି କାଟୁଥିବାର ଦେଖିଲେ। ଉତ୍ସୁକତା ବଶତଃ ରମାଦେବୀ ପ୍ରଶ୍ନ କଲେ, "ବାପୁ, ଏହି ଛୋଟ କାର୍ଯ୍ୟରେ କ'ଣ ସ୍ୱାଧୀନତା ଆସିପାରେ?" ଗାନ୍ଧିଜୀ ସ୍ମିତ ହସି ଚରଖାଟିକୁ ତାଙ୍କ ହାତକୁ ବଢ଼ାଇଦେଲେ। ରମାଦେବୀ ଚରଖା କାଟି ଚାଲିଲେ, ସମସ୍ତ ବାଧା ସତ୍ତ୍ୱେ। ମଝିରେ ମଝିରେ ସୂତା ଅଡ଼ୁଆ ହେବା ସାଙ୍ଗକୁ ଆଙ୍ଗୁଳିକୁ କଷ୍ଟ ହେବା ସତ୍ତ୍ୱେ କଟା ବନ୍ଦ କରିନଥିଲେ ରମାଦେବୀ। ରମାଦେବୀଙ୍କ ଏହି ନୀରବ ପ୍ରଚେଷ୍ଟା ଓ ଧୈର୍ଯ୍ୟକୁ ଲକ୍ଷ୍ୟ କରି ଗାନ୍ଧିଜୀ କହିଲେ, "କାର୍ଯ୍ୟରେ ଧୈର୍ଯ୍ୟ ନଥିଲେ ବଡ଼ ପରିବର୍ତ୍ତନ ସମ୍ଭବ ନୁହେଁ।" ଏହି ଶିକ୍ଷାଟି ରମାଦେବୀଙ୍କ ଜୀବନର ମୂଳମନ୍ତ୍ର ହେଲା। ପରେ ସେ ନାରୀମାନଙ୍କୁ କାମ, ସ୍ୱାଭିମାନ ଓ ସ୍ୱାଧୀନତାର ପଥ ଶିଖାଇଲେ। ଧନ୍ୟବାଦ। ଆଶା ରଖିବି ଆପଣମାନେ ଏହି ଗଳ୍ପଟିକୁ ଶୁଣିଲା ପରେ ନିଜ ନିଜର ମତାମତ ରଖିବେ। ଏହା ଏକ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ। ସେଇଥିପାଇଁ ଏକ ଛୋଟ ଘଟଣା, ଯେଉଁ ଘଟଣାଟି ସମସ୍ତଙ୍କ ମନକୁ ଆସିନଥାଏ ବା ସମସ୍ତେ ଜାଣିନଥାନ୍ତି, ତାକୁ ହିଁ ମୁଁ ଉପସ୍ଥାପନ କରିଛି। ପୁଣି ଥରେ ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହିଲି। ମୁଁ ଡକ୍ଟର ସମୀର କୁମାର ହୋଇ। ନମସ୍କାର।